ବିଗ୍ ଫାଇଟ୍ ଜମିଲା ପ୍ରଚାର ମୈଦାନରେ ମନ୍ତ୍ରୀ ଓ ନେତା ଆଉ ମାତ୍ର 12 ଦିନ ପରେ ବ୍ରଜରାଜ ନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ରାଜନୈତିକ ମୈଦାନରେ ଥିବା 11 ଜଣ ପ୍ରାର୍ଥୀଙ୍କ ପାଇଁ ଜୋରଦାର ହୋଇଛି ପ୍ରଚାର ପ୍ରଚାର ମୈଦାନରେ 3 ଦଳର ତୁଙ୍ଗ ନେତା ବ୍ରଜରାଜ ନଗର ଶାସକ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜୟ ପାଇଁ ବିଜେପି ପ୍ରସ୍ତୁତ କରୁଛି ବଡ଼ ରଣନୀତି ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ମୈଦାନ କୋହ୍ଲାଇବେ 40 ଷ୍ଟାର ପ୍ରଚାରକ ଯେଉଁଥିରେ 1 ନମ୍ବର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଚାର ମଙ୍ଗ ଧରିବେ 8 ଜଣ ମନ୍ତ୍ରୀ ଏହାସହ ବ୍ରଜରାଜ ନଗର ଦାୟିତ୍ୱରେ ବଛା ବଛା ଟାଣୁଆ ନେତା ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଲଖନପୁର ବ୍ଲକର ବିଭିନ୍ନ ଗାଁକୁ ଯାଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଉପନିର୍ବାଚନରେ ଆମେ ଜନସାଧାରଣଙ୍କୁ କହି ରଖିବା ପାଇଁ ଚାହୁଁ କି ଯେଉଁ କାମ କିଶୋର ମହାନ୍ତି ଆରମ୍ଭ କରିଛନ୍ତି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣମାନେ ଆମକୁ ସୁଯୋଗ ଦିଅନ୍ତୁ ତାଙ୍କ ଧର୍ମପତ୍ନୀ ଯିଏକି ଆମର ପ୍ରାର୍ଥୀ ହୋଇଛନ୍ତି ଅଳକା ମହାନ୍ତି ତାଙ୍କୁ ସୁଯୋଗ ଦିଅନ୍ତୁ ମୋର ଗଭୀର ବିଶ୍ୱାସ ବ୍ରଜରାଜ ନଗରର ଭୋଟର ଭାଇ ଭଉଣୀମାନେ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ ସେ ଭୋଟଟି ଅଳକା ମହାନ୍ତିଙ୍କ ପାଖକୁ ଯିବ ସେ ଭୋଟଟି ଯିବ ଭାରତ ବର୍ଷର ମୁଖ୍ୟମନ୍ତ୍ରୀ ଅଭିନବଙ୍କ ପାଖକୁ ବିଜେପି ପକ୍ଷରୁ ଜୋରଦାର ହୋଇଛି କ୍ୟାମ୍ପେନ୍ ସୁରେଶ ପୂଜାରୀ କୁସୁମ ଟେଟେ ଓ ନାଉରି ନାୟକଙ୍କ ନେତୃତ୍ୱରେ ବିଜେପି ତାର ପ୍ରଚାରକୁ ଜୋରଦାର କରିଛି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ବିଭିନ୍ନ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି ସେହିପରି ବିଜେପି ପକ୍ଷରୁ ଲଖନପୁର ବ୍ଲକ ପିପିଲି ଗାଡ଼ିଠାରେ କର୍ମୀ ସମ୍ମିଳନୀ ଓ ସାଧାରଣ ସଭା ସହ ମିଶ୍ର ପର୍ବ କରାଯାଇଛି ସ୍ଥାନୀୟ ଅଞ୍ଚଳରେ 50 ଅଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି 5 କେନ୍ଦ୍ରମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୀୟୂଷ ଗୋଏଲ ପ୍ରହ୍ଲାଦ ଯୋଶୀ ଅସୁରୀ ବୈଷ୍ଣବ ଓ ବିଶେଷ ଟୁଡୁ ବ୍ରଜରାଜ ନଗରରେ ପ୍ରଚାର କରିବେ ଲୋକଙ୍କର ସମର୍ଥନ ବହୁତ ଆଗରୁ ଅଛି ଆଉ ରାଧାରାଣୀ ଅପା ବହୁତ ଆଗରୁ ସେ କାମ କରି ଆସୁଛନ୍ତି ଆଉ ସେ ନିଜେ ଏଇ ଅଞ୍ଚଳର ଜଣେ ବହୁ ହୋଇକରି ସେ ଅନେକ ଦିନରୁ ତାଙ୍କର ସଂଗଠନ କରି ଆସୁଛନ୍ତି ଆଉ ନିଶ୍ଚୟ ଲୋକଙ୍କ ସେବାରେ ସେ ଲାଗି ଆସିଛନ୍ତି ସେ ଅଚିହ୍ନା ଲୋକ ନୁହନ୍ତି ସମସ୍ତେ ଚିହ୍ନି ସାରିଛନ୍ତି ତେଣୁ ନିଶ୍ଚୟ ଆମେ 100 to 100 ଜିତିବାର ଚାନ୍ସ ଅଛି ବିଗତ 3 ବର୍ଷରେ ଏ ଅଞ୍ଚଳରେ କୌଣସି ବିକାଶ ହୋଇପାରିନାହିଁ ଏବଂ ମୁଁ ଯାହା କରିଥିଲି ପ୍ରଧାନମନ୍ତ୍ରୀ କଲ୍ୟାଣ ପାଣ୍ଠିର ସେହି ବିକାଶ ଗୁଡ଼ିକରେ ସେମାନେ ଖାଲି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ନୂଆ ବିକାଶ କିଛି ଆଖିଦୃଶିଆ ହୋଇପାରିନି ତେଣୁ ଲୋକଙ୍କ ମଧ୍ୟରେ ଅଶାନ୍ତି ଅଛି ଏବଂ ଭୋଟ ବିଜୁ ଜନତା ଦଳ ପକ୍ଷରେ ଯିବ ନାହିଁ କଂଗ୍ରେସର ଦୁର୍ବଳ ସଂଗଠନ ସତ୍ତ୍ୱେ ଗତ ପୌର ନିର୍ବାଚନରେ ବେଲପାହାଡ଼ ପୌର ପରିଷଦ ଅଧ୍ୟକ୍ଷ ପଦ ହାତେଇବାରେ ସଫଳ ହୋଇଛି ଦଳର ଏହି ଆକ୍ରମଣାତ୍ମକ ଭୂମିକା ପଛରେ ଅନ୍ୟ ଦଳର ଅଦୃଶ୍ୟ ଶକ୍ତି ଥିବା ନେଇ ଚର୍ଚ୍ଚା ହେଉଛି କଂଗ୍ରେସ ତାର ପୂର୍ବ ଗଡ଼ ଫେରି ପାଇବାକୁ ଆରମ୍ଭ କରିଛି କସରତ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଲଖନପୁର ବ୍ଲକର ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି ସେପଟେ ସିପିଆଇ ପ୍ରାର୍ଥୀ ମଧ୍ୟ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ସାଧାରଣ ନିର୍ବାଚନରେ ବହୁତ ଫରକ ରହିଛି ମୁଁ ଭାବୁଛି ସାଧାରଣ ନିର୍ବାଚନରେ ଲୋକେ ତାଙ୍କର ନିଜର ସମସ୍ୟା ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ଅବଗତ ହେବେ ଏବଂ ନିଜର ସମସ୍ୟା ଯେପରି ଭବିଷ୍ୟତରେ ସମାଧାନ ହୋଇପାରିବ ଯାହା ଉପରେ ତାଙ୍କର ବିଶ୍ୱାସ ଆସ୍ଥା ସ୍ଥାପନ କରିବେ ସେ ଦିଗରେ ସେମାନେ ନିଷ୍ପତ୍ତି ନେବେ ଏବଂ କଂଗ୍ରେସ ଦଳକୁ ସମର୍ଥନ କରିବେ ଆଜି କମ୍ୟୁନିଷ୍ଟ ପାର୍ଟି ପ୍ରତ୍ୟେକ ନିର୍ବାଚନ ଭିତରେ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଇସ୍ୟୁ ଜନସାଧାରଣଙ୍କ ପାଖେ ଆଣମୁ 1961 ମସିହାରୁ ଆଜି ପର୍ଯ୍ୟନ୍ତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 14 ସାଧାରଣ ନିର୍ବାଚନ ଓ ଗୋଟିଏ ଉପନିର୍ବାଚନ ଅନୁଷ୍ଠିତ ହୋଇସାରିଛି ଏହା ବ୍ରଜରାଜନଗର ପାଇଁ ଦ୍ୱିତୀୟ ଉପନିର୍ବାଚନ 31 ମେରେ ବ୍ରଜରାଜନଗର ଭୋଟର କେଉଁ ପ୍ରାର୍ଥୀଙ୍କ ଉପରେ ମୋହର ମାରୁଛନ୍ତି ତାକୁ ହିଁ ଅପେକ୍ଷା ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳାଇଙ୍କ ସହ ସୁରେନ୍ଦ୍ର ବାରିକ ଏବଂ ବ୍ରଜରାଜନଗରରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍